ଇଆଡ଼େ ଆମର କି କହିବି ଏହା ରହୁଛି ଯେ ଏଇ ଡେଙ୍କାର ପୁଅ କାଳିଦାସ ତାକେ କଣ୍ଟାକ୍ଟ କର ଆଉ କଣଟେ ସେ ସାଇନ୍ସ ଏହା କୋଚିଂ ନଉଛନ୍ ତାକୁ ଯୋଗାଯୋଗ କରି ସେଠି ଏନଗେଜ୍ କରେଇ ଦିଅ ନହେଲେ ତାର ସାଙ୍ଗରେ ସିଆଡ଼େ ଏହାରେ ଥିବ ମେସରେ ଥିବ ଏ ରାଇରଙ୍ଗପୁରରେ ସେଇ ମହୁଲି ଆଡ଼େ ଅଛନ୍ତି ସେମାନେ। ନାଇଁ ୟାର ସେଇ ଫ୍ୟାମିଲି ଭିତରେ କି ତାକେ ଭଲ ଲାଗିବ ସେଇ ଘଣ୍ଟେ